ଜୟ ଜଗନ୍ନାଥ ଜୟ ମା ଲକ୍ଷ୍ମୀ। ସକାଳୁ ସକାଳୁ ଗାଧୁଆ ସାରି ପ୍ରଥମେ ଠାକୁର ପୂଜାଟା ମୁଖ୍ୟ। କାହିଁକି ସେ ନା ଜଗତର କର୍ତ୍ତା, କର୍ତ୍ତା ଦୈବ ବିଧାତା। ତାଙ୍କରି ଇଶାରାରେ ଜଗତ ଚାଲୁଛି, ତାଙ୍କ ଇଚ୍ଛାରେ ସବୁ କିଛି ହେଉଛି। ମଣିଷ ବାଟ ଚାଲୁଛି, ତାଙ୍କରି ପାଦ ତଳେ ନତମସ୍ତକ ହୋଇ ପ୍ରଥମେ ଦିନ ମୁଁ ଆରମ୍ଭ କରିଥାଏ। ତାଙ୍କରି ବରାଦ ଯାହା ଥାଏ ସେଇଟା ମୁଁ ହିଁ କାମ ହୋଇଥାଏ। ପୂରଗୌରମ୍ କରୁଣାବତାରମ୍ ସଂସାରସାରମ୍ भुजगेन्द्रहारं सदा वसन्तं हृदयारविन्दे नमं नमामि सहितं प्रणमामि। ॐ भूर्भुवः स्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ओम साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। ओम श्री अरविंद शरणं मम, ओम श्री माता शरणं मम, ओम श्री अरविंद शरणं मम, ओम श्री माता शरणं मम। ଜୟ ଜଗନ୍ନାଥ ଜୟ ମା ଲକ୍ଷ୍ମୀ। ଦେନ୍ ରୋଷେଇ ଷ୍ଟାର୍ଟ। ଡାଲି, କରଡ଼ ଭଜା ଆଜି ହେଇଛି ଆଉ। ଆଜି ଏମିତି କରଡ଼ ଭଜା ବାଜିଛି। ଚାଉମିନ ପରିକା